Hello students, welcome to my channel Explore English with Archana and I am your mentor, the content creator, your Archana ma'am. Pilamane, ame 2021 o 22 shikha barshara utthana patho arambha kari sarileni. Asha karuchi tume mane bhalo bhabare patho ko bujhuthibo au nijara bahire madhya seguriku karuthibo. Au gote tume manako pai chotiya request. दयाकर जदि चैनल टी को नुआ करी आसी अछ ताहाले चैनल टी को सब्सक्राइब कर लियो एवं पाखरे थिबा बेल आइकन को मध्ये प्रेस कर लियो काहे कि ना मो जते बळे भी नुआ नुआ वीडियो अपलोड करबे तुम मनक पाखरे पहुंच आ गोटे जिंस लाइक करिया को भूलो नाही शेयर मध्ये तुमरा संग मानक सहित जते परिचय कर काहे कि ना समस्त को पाखरे जमिति वीडियो टी पहुंचो समस्त उपकृत होवंतु आउ मध्ये बटे छोटिया रिक्वेस्ट जो कमेंट सेक्शन रे बटे छोटिया कमेंट दे करि लियो तुमरो जहा भी असुविधा अछि से कमेंट सेक्शन रे मते जणा मो निश्चय ताको दूर करिया पई चेष्टा विदाउट एनी डिले Let's get started. प्रथम अध्याय पदार्थ प्राकृतिक बा मनुष्यकृत कठिन बा तरल बा गैसीय मौलिक बा जौगिक बा मिश्रण भेदरे पदार्थ चिन्हट पार्थक्य दर्शाइबे ओ वर्गीकरण करिबे कार्यफर्त दुईटी खाद्य पदार्थर नाम लेख दुईटा खाद्य पदार्थर नाम लेखना बा भात रुटी दुई नंबर आम चतुपार्श्वरे देखुथिबा समस्त वस्तु को पदार्थ कहा जाए ठीक बा भूल लेख हाँ ठीक तो लेखि ना ठीक तीन नंबर चौकी खट टेबुल इत्यादि को किए तैयारी करे आमर बड़े तैयारी करे जे काठ कम करे आम बड़े कहू ये सब काठ कम तेणु आम कौन लिखा ये ना बड़े चार नंबर मटी पा पवन इत्यादि को मनीष तैयारी कर माटी पानी पवन आम मनीष या पांच नंबर घरे माँ चाउल डाली चीनी इत्यादि को क्यों रखती सब डबार भर्ती करके रखती लिखा डबार क्षीर पा और तेल को कागज ठुंगारे अणा जा पार कि आनी कारण कौन ना कारण यह तरल अवस्था थाए है तो सी लिखि ना ये ना आम क्षीर पानी और तेल को कागज ठुंगारे आनी पारिबा नाही कारण यह तरल अवस्था थाए सात नंबर जल को फ्रीजर भितर कि समय पर रखीदे कौन हुए बरफ हो जाए तो लिखे ना बरफ एबे चलो नेक्स्ट पेज को जीवा आठ नंबर धूपकाठी धूआ को कौन सी खोला पात्र रखिपार कि हाँ बा नाही कारण सहित तो लेख अच्छा नाही आम रखिपर ना कारण कौन ना गैसीय पदार्थर कणिका गुड़िक मध्य पारस्परिक आकर्षण बल अति कम है नौ नंबर निम्न दि जा पदार्थ मध्य जो गुड़ी तुम्हें सहजरे भांगी पार ना से गुड़ी तल कोठरी लेख लुहा छड़ आम सहजरे भांगी पार ना तो लिख ना लुहा छड़ चकखड़ी भांगी दबा कावरिया काठी भांगी नबा इटा इटा को आम सहजरे भांगी पार ना तो ये इटा लिखि ना काठ गंडी की आम सहजरे भांगी पार ना तो ये लिखि ना लुहा छड़ इटा काठ गंडी है गला दस नंबर भिन्न पदार्थ को गोल बुलाओ कटोरी पनिकी पानिया शबल आ भितर अलग किए पानिया कहीं कटोरी पनी की शबल सब लुहार तैयारी किंतु पानिया प्लास्टिक रे तैयारी तो ये आम गोल टे बुले नवा ख क्षीर तेल किरोसिन लुण अच्छा तो यू भितर आम लुणटा अलग कहीं एगुड़ी सब तरल कितु यहाँ कठिन तो आम लुण से गोल बुले नवा ग बैगण कखारु आंब आलु एम भितर किए अलग हाब टे भाविल आमर आंब अलग कहीं बैगण कखारु आलु हेले परिबा किंतु आंब गोटे फल तो आंब को गोल बुले दबा छेली कुकुड़ा पारा सुआ एम भितर किए अलग छेली अलग कहीं कुकुड़ा पारा सुआ एम सब पक्षी छेली हूँ पशु तो छेली रे आमे गोल टे बुले दबा एगार नंबर कलरा और आलु मध्य गोटे समानता और गोटे पार्थक्य लेख अच्छा कलरा और आलु दिजन भितर समानता कौन अच्छी ना ये गोटे गोटे परिबा कलरा और आलु गोटे गोटे परिबा
କିନ୍ତୁ ପାର୍ଥକ୍ୟ କ'ଣ ଅଛି ନା କଲରା ଗଛର ମାଟି ଉପରେ ଫଳେ ଆଳୁ ମାଟି ଭିତରେ ଫଳେ ହେଇଗଲା ବାର ନମ୍ବର ପଦାର୍ଥର ଦୁଇଟି ମୌଳିକ ଗୁଣ ଲେଖ ଆଚ୍ଛା କ'ଣ ନା ପ୍ରତ୍ୟେକ ପଦାର୍ଥ ଅନେକ ସୂକ୍ଷ୍ମ କଣିକା ଦ୍ୱାରା ଗଠିତ ଆଉ ଗୋଟିଏ ହେଲା ସମସ୍ତ ପଦାର୍ଥର ଏକ ନିର୍ଦ୍ଦିଷ୍ଟ ଆୟତନ ଥାଏ ହେଇଗଲା ପଦାର୍ଥର ଦୁଇଟି ମୌଳିକ ଗୁଣ ତ ବାର ନମ୍ବର ସରିଗଲା ଏବେ ଚାଲ ନେକ୍ସଟ ପେଜ୍କୁ ଯିବା ଆମର କାର୍ଯ୍ୟଫର୍ଦ୍ଦ ମଧ୍ୟ ଏଠି ସରିଗଲା ଏବେ ଚାଲ ନେକ୍ସଟ ପେଜ୍ରେ ଆକଳନ ଫର୍ଦ୍ଦ କରିବା ଆକଳନ ଫର୍ଦ୍ଦ ଏକ ନମ୍ବର ଦୁଇଟି କଠିନ ପଦାର୍ଥର ନାମ ଲେଖ ଦୁଇଟି କଠିନ ପଦାର୍ଥ ହେଲା ଇଟା ବହି ଦୁଇ ନମ୍ବର ମନୁଷ୍ୟକୃତ ବା ପ୍ରାକୃତିକ ଭେଦରେ ବିଭିନ୍ନ ପଦାର୍ଥରେ ଗୋଲ ଦିଅ ମାଟି ଇଟା ପର୍ବତ ପାଣି ଆଚ୍ଛା ଆମର ଇଟାଟି ଅଲଗା ଇଟା ହେଉଛି ଭିନ୍ନ ପଦାର୍ଥ କାହିଁକି ନା ମାଟି ପର୍ବତ ପ୍ରାଣୀ ଏଗୁଡ଼ିକ ହେଲା ପ୍ରାକୃତିକ ଇଟା ହେଉଛି ମନୁଷ୍ୟକୃତ ତେଣୁ ଇଟାରେ ଆମେ ଗୋଲଟିଏ ବୁଲେଇଦେବା ତିନି ନମ୍ବର ନିମ୍ନଲିଖିତ ପଦାର୍ଥ ମଧ୍ୟରୁ କେଉଁଟି ମିଶ୍ରଣ ନୁହେଁ ସମୁଦ୍ର ପାଣି ଚିନି ପାଣି ଗୋଳିଆ ପାଣି ପାତିତ ଜଳ ଆମର ପାତିତ ଜଳଟି ମିଶ୍ରଣ ନୁହେଁ ଚିନି ପାଣିରେ ଚିନି ମିଶିଥିବ ଗୋଳିଆ ପାଣିରେ ସବୁ ଅଳିଆ ଆବର୍ଜନା ମିଶିଥିବ ଆଉ ସମୁଦ୍ର ପାଣି ତ ଆମର ଲୁଣିଆ ଲୁଣ ମିଶିଥାଏ ତ ଏ ପାତିତ ଜଳରେ କୌଣସି ବି କିଛି ବି ପଦାର୍ଥ ମିଶ୍ରଣ ନଥାଏ ତେଣୁ ଏଠି ଠିକ ଉତ୍ତର ଏଠି ଆମେ ଠିକ୍ ଚିହ୍ନଟିଏ ଦେଇଦେବା ଚାରି ନମ୍ବର ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦୁଇ ପରମାଣୁ ଥିବା ଏକ ଅଣୁ ଆଚ୍ଛା ଆଲୁମିନିୟମ କାର୍ବନ କ୍ୟାଲସିୟମ ଅମ୍ଳଜାନ ଆମର ଅମ୍ଳଜାନଟି ଠିକ ଉତ୍ତର ତ ଆମେ ଏଠି ଠିକ୍ ଚିହ୍ନଟିଏ ମାରିଦେବା ପାଞ୍ଚ ନମ୍ବର କେଉଁ ଧାତବ ମୌଳିକଟି କଠିନ ଅବସ୍ଥାରେ ନଥାଏ ଡ୍ରୋମିନ ସୋଡିୟମ ପାରଦ କ୍ୟାଲସିୟମ ଆମର ପାରଦଟି କଠିନ ଅବସ୍ଥାରେ ନଥାଏ ତାହେଲେ ଏଠି ଆମେ ଟିକ୍ ଚିହ୍ନଟିଏ ମାରିଦେବା ଛଅ ନମ୍ବର କଠିନ ପଦାର୍ଥ ପାଇଁ କେଉଁଟି ଠିକ୍ ସଙ୍କୋଚନଶୀଳ ନୁହେଁ ମାତ୍ର ନିର୍ଦ୍ଦିଷ୍ଟ ଆକାର ଓ ଆୟତନ ଥାଏ ଅଳ୍ପ ସଙ୍କୋଚନଶୀଳ ନିର୍ଦ୍ଦିଷ୍ଟ ଆକାର ଅଛି ମାତ୍ର ଆୟତନ ନାହିଁ ସାମାନ୍ୟ ସଙ୍କୋଚନଶୀଳ ନିର୍ଦ୍ଦିଷ୍ଟ ଆୟତନ ଅଛି ମାତ୍ର ଆକାର ନାହିଁ ଉଚ୍ଚ ପ୍ରସାରଣଶୀଳ ନିର୍ଦ୍ଦିଷ୍ଟ ଆୟତନ ଅଛି ମାତ୍ର ଆକାର ନାହିଁ ତ ଏମାନଙ୍କ ଭିତରୁ ଆମର କ ଉତ୍ତରଟି ଠିକ୍ ଯେ କଠିନ ପଦାର୍ଥ ସଙ୍କୋଚନଶୀଳ ନୁହେଁ ମାତ୍ର ନିର୍ଦ୍ଦିଷ୍ଟ ଆକାର ଓ ଆୟତନ ଥାଏ ତାହେଲେ ଏଠି ଆମେ ଠିକ୍ ଚିହ୍ନଟିଏ ମାରିଦେବା ସାତ ନମ୍ବର କଠିନ ପଦାର୍ଥକୁ ଭାଙ୍ଗିବା ସହଜ ନୁହେଁ କାହିଁକି କଠିନ ପଦାର୍ଥକୁ ଭାଙ୍ଗିବା ସହଜ ନୁହେଁ କାରଣ କଠିନ ପଦାର୍ଥରେ ଥିବା କଣିକା ଗୁଡ଼ିକର ଆକର୍ଷଣ ବଳ ସବୁଠାରୁ ବେଶୀ ଏହି ଆକର୍ଷଣ ଯୋଗୁଁ କଠିନ ପଦାର୍ଥର କଣିକା ଗୁଡ଼ିକ ପରସ୍ପର ଦୃଢ଼ ଭାବରେ ବାନ୍ଧି ହୋଇ ରହିଥାନ୍ତି ହେଇଗଲା ତ ଏଥିସହିତ ଆମର ସାତ ନମ୍ବର ସରିଗଲା ଏବେ ଚାଲ ନେକ୍ସଟ ପେଜ୍କୁ ଯିବା ଆଠ ନମ୍ବର ମୌଳିକ ଓ ଯୌଗିକ ମଧ୍ୟରେ ପାର୍ଥକ୍ୟ ଲେଖ ମୌଳିକ କ'ଣ ଆଉ ଯୌଗିକ କ'ଣ ଆମେ ପାର୍ଥକ୍ୟ ଲେଖିବା ଆଚ୍ଛା ତ ଲେଖିନେବା ମୌଳିକ ପଦାର୍ଥ କେବଳ ଗୋଟିଏ ପ୍ରକାର କଣିକାରେ ଗଠିତ ହୋଇଥାଏ ଉଦାହରଣ ହେଲା ଅମ୍ଳଜାନ ଆଉ ସୁନା ଯୌଗିକ ପଦାର୍ଥ କ'ଣ ନା ଏକାଧିକ ମୌଳିକ ପଦାର୍ଥର ରାସାୟନିକ ସଂଯୋଗରେ ଯୌଗିକ ପଦାର୍ଥ ଗଠିତ ହୋଇଥାଏ ଏହାର ଉଦାହରଣ ହେଲା ଅଙ୍ଗାରକାମ୍ଳ ହେଇଗଲା ନଅ ନମ୍ବର ବାୟୁ ଏକ ମୌଳିକ ଯୌଗିକ ନା ମିଶ୍ରଣ କାରଣ ସହିତ ଲେଖ ବାୟୁ ଏକ ମିଶ୍ରଣ ଅଟେ କାରଣ କ'ଣ ନା ଏହା ବିଭିନ୍ନ ପ୍ରକାର ଗ୍ୟାସର ମିଶ୍ରଣ ହେଇଗଲା ଦଶ ନମ୍ବର ଜଳର ଅନ୍ତଃ ରୂପାନ୍ତରଣ ପ୍ରକ୍ରିୟା କହିଲେ କ'ଣ ବୁଝ ଆଚ୍ଛା ଜଳର ଅନ୍ତଃ ରୂପାନ୍ତରଣ ପ୍ରକ୍ରିୟା କ'ଣ ନା ତାପମାତ୍ରା ପରିବର୍ତ୍ତନ ଅନୁଯାୟୀ ଜଳର ତିନୋଟି ଅବସ୍ଥାରୁ ଗୋଟିକର ଅନ୍ୟ ଗୋଟିଏକୁ ପରିବର୍ତ୍ତନକୁ ଅନ୍ତଃ ରୂପାନ୍ତରଣ ପ୍ରକ୍ରିୟା ବୋଲି କୁହାଯାଏ ଆଚ୍ଛା କ'ଣ ହେଉଛି ନା ତାପମାତ୍ରା ପରିବର୍ତ୍ତନ ହେଲେ ଆମର ଜଳର ତିନିଟା ଅବସ୍ଥା କ'ଣ ନା ଯଦି ଆମେ ତାକୁ ଥଣ୍ଡାରେ ରଖିଦେଉଛେ ବରଫ ହେଇଯାଉଛି ଗରମ କରିଦେଲେ ବାଷ୍ପ ହେଇଯାଉଛି ନାଇଁ ତେଣୁ
ଆମର ତିନୋଟି ଅବସ୍ଥା ରହୁଛି ଜଳର, ତ ଏଇ ଯେଉଁ ତାର ପରିବର୍ତ୍ତନ ହେଉଛି ତ ସେଇଟାକୁ କୁହାଯାଏ ଅନ୍ତଃ ରୂପାନ୍ତରଣ ପ୍ରକ୍ରିୟା, ହେଲା। ଏଗାର ନମ୍ବର, ମିଶ୍ରଣରେ ଉପାଦାନ ଗୁଡ଼ିକୁ ପୃଥକୀକରଣ ସହଜ କାହିଁକି? ଆଚ୍ଛା, ମିଶ୍ରଣରେ ଉପାଦାନ ଗୁଡ଼ିକୁ ପୃଥକୀକରଣ ସହଜ କାରଣ ମିଶ୍ରଣ ଗୁଡ଼ିକରେ ଥିବା ଉପାଦାନ ଗୁଡ଼ିକର ଗୁଣ ଅପରିବର୍ତ୍ତିତ ରହିଥାଏ, ଯେପରି ସାଲାଡ଼। ଆଚ୍ଛା, ସାଲାଡ଼ରେ ଆମେ କ'ଣ କରୁଛେ ନା କାକୁଡ଼ି, ପିଆଜ, ଟମାଟୋ, ଲୁଣ, ଲଙ୍କା, ଦହି ସବୁ ପକାଇକି ଗୋଳଉଛେ ନାଇଁ, କିନ୍ତୁ ତାର ଗୁଣ କ'ଣ କିଛି କମିଯାଉଛି, କିଛି କମୁନାହିଁ, ଠିକ୍ ଅଛି। ତ ଆମେ ସେଇଆ ଲେଖିନେଲେ, ମିଶ୍ରଣରେ ଉପାଦାନ ଗୁଡ଼ିକୁ ପୃଥକୀକରଣ ସହଜ କାରଣ ମିଶ୍ରଣ ଗୁଡ଼ିକରେ ଥିବା ଉପାଦାନ ଗୁଡ଼ିକର ଗୁଣ ଅପରିବର୍ତ୍ତିତ ରହିଥାଏ। ଆମେ ତାକୁ ମଧ୍ୟ ଅଲଗା ଅଲଗା କରିପାରିବା, ଆମେ ବାଛି ବାଛିକି କାକୁଡ଼ି ଖାଇଦେବା, ବାଛି ବାଛିକିରି ବି ତା ଭିତରୁ ପିଆଜ ଖାଇଦେବା, ବାଛିକିରି ଟମାଟୋ ବି ଖାଇଦେବା। ଆଚ୍ଛା, ବାର ନମ୍ବର, ଦୁଇଟି ମୌଳିକ ଓ ଦୁଇଟି ଯୌଗିକର ନାମ ଲେଖି ତାହାର ପ୍ରତୀକ ଓ ସଙ୍କେତ ଲେଖ। ମୌଳିକ ଆଉ ଯୌଗିକ, ଆଚ୍ଛା ଆଗ ମୌଳିକ ଲେଖିନେବା। ମୌଳିକ ହେଲା ଅମ୍ଳଜାନ, ତାର ସଙ୍କେତ ହେଲା କ'ଣ ନା O2, ଆଉ ଗୋଟେ ରହିଲା ପଟାସିୟମ, ପଟାସିୟମର K। ଯୌଗିକ, ଯୌଗିକରେ ରହିଲା ଜଳ, ଜଳର ହେଲା H2O, ଦୁଇରେ ରହିଲା ଅଙ୍ଗାରକାମ୍ଳ, ଅଙ୍ଗାରକାମ୍ଳ CO2। ହେଇଗଲା, ଏଥିସହିତ ଆମର ଆକଳନ ପର୍ବ ମଧ୍ୟ ସରିଗଲା, ଠିକ୍ ଅଛି। ଆଚ୍ଛା, ତ ଆମେ ପ୍ରଥମ ବିଷୟଟି ସାରିନେଲେ, ହେଲେ ଯିବା ପୂର୍ବରୁ ତୁମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ, ଯଦି ତୁମେ ନୂଆ କରି ଆସିଅଛ ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ, ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅ, କାହିଁକି ନା ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼୍ କରିବି ତୁମମାନଙ୍କ ପାଖରେ ଆଗ ନୋଟିଫିକେସନ୍ ପହଞ୍ଚିଯିବ, ଠିକ୍ ଅଛି। ତ ପୁଣି ଦେଖା ହେବା ପରବର୍ତ୍ତୀ କାର୍ଯ୍ୟ ଫର୍ଦ୍ଦାରେ, ଟିଲ୍ ଦେନ୍ ବାଏ, ଟେକ୍ କେୟାର୍ ଆଣ୍ଡ କିପ୍ ଲର୍ଣ୍ଣିଂ।